ହାଏ ଜୟ ଜଗନ୍ନାଥ ନମସ୍କାର ମୁଁ କହୁଛି ଚିନ୍ମୟ ଲାଲ ମୋ ଚ୍ୟାନେଲ୍ ନାଁ ହେଉଛି ଭିଜିଟ୍ ୱାର୍ଲ୍ଡ ଲାଲ ମାଟି ଆଜି ଆମର ମୋ ବଡ଼ ଭାଇ ନିରଞ୍ଜନ ବରାଳ ଏବଂ ଗୀତାଞ୍ଜଳି ବରାଳଙ୍କର ସୁପୁତ୍ରୀ କନ୍ୟା ଗୁଡ଼ି ବା ମୋ ଝିଆରୀ ଆଜି ତାର ବାର୍ଥଡ଼େ ସେଇ ଉପଲକ୍ଷେ ଆଜି ୟୁଟ୍ୟୁବ୍ ବା ଗୋଟେ ବ୍ଲଗ୍ସ ବନାଉଛୁ ଇଏ ହେଉଛନ୍ତି ସେଇ ଭାଇ ଆବନି ଭାଇ ନିରଞ୍ଜନ ବରାଳ ଆଉ ଖୁସି ଦେଖନ୍ତୁ ଆଉ ଭିଡ଼ିଓଟା ଆପଣମାନେ ଆମେ ହାପି ବାର୍ଥଡ଼େ ବନାଉଛୁ ଏବଂ ଖୁସି ଏବଂ ଅନ୍ୟାନ୍ୟ ସାଙ୍ଗମାନେ ଆଉ ଆମ ପରିବାର ଆଉ ରିଲେସନ୍ମାନେ ସବୁ ଆସିଛନ୍ତି ହାପି ବାର୍ଥଡ଼େ ବନେଇବୁ ତା ସହିତ ଆମ ଅତିଥିମାନେ ଆସିଛନ୍ତି ଯଥା ଆମ ଏରିଆର ସରପଞ୍ଚ ଆସିଛନ୍ତି ଏବଂ ତା ସହିତ ଗାନ୍ତି କୁଟୁମ୍ବ ସାଙ୍ଗସାଥିମାନେ ସବୁ ଆସିଛନ୍ତି ଏବଂ ଆପଣମାନେ ଦେଖନ୍ତୁ ବାର୍ଥଡ଼େ ପାର୍ଟି ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ ମାଧ୍ୟମରେ
সাবস্ক্রাইব করে এবং